ବର୍ତ୍ତମାନ ଗୋଟେ ଭିଡ଼ିଓ ଆସିଲା, ଯେଉଁ 12 ତାରିଖ ଘଟଣା ଘଟିଲା, ସେଠି IIC ବିବେକାନନ୍ଦ ସ୍ୱାଇଁ ଆଉ OIC ମମତା ରାଣୀ ପଣ୍ଡା ସେ ଘରୁ କିଛି ଜିନିଷ ନେଇ ଆସିଛନ୍ତି। ତେଣୁ ଆମର ସନ୍ଦେହ ହେଉଛି ଓଡ଼ିଶା ପୋଲିସ ଉପରେ। ତେଣୁ ବାଧ୍ୟ ହେଇକି ଓଡ଼ିଶା ପୋଲିସ ଆମକୁ ନ୍ୟାୟ ଦେଇପାରିବନି କି କ୍ରାଇମ୍ ବ୍ରାଞ୍ଚ ଦେଇପାରିବନି, ଆମେ ହାଇକୋର୍ଟରେ ଆପ୍ଲାଏ କରୁଛୁ CBI ଇନକ୍ୱାରି ପାଇଁ। ଆଉ ଆମେ ତ ଯେଉଁ 3 ଜଣଙ୍କ ନାଁରେ FIR ଯାଇଥିଲା, ବିଦ୍ୟା ଭାରତୀ, ମନ୍ମଥ କୁମ୍ଭ ଆଉ ସଂଗ୍ରାମ କେଶରୀ ବେହେରା, ଦୀର୍ଘ ଆଜି 81 ଦିନ ହେଇଗଲା, କାହିଁକି ସେମାନଙ୍କୁ ଆରେଷ୍ଟ କଲେନି? 302 ଦଫା ଆଉ 120 ଦଫାର ଭ୍ୟାଲୁ କ'ଣ, ମାନେ କ'ଣ, କ'ଣ ପାଇଁ ସେମାନେ ଆରେଷ୍ଟ କଲେନି? ପଚାରୁଛନ୍ତି ଏଠି ସେଠି ଯାଇକି ପିଲା ଖେଳ ଭଳିଆ। ସରକାର ବି ଏହା ଝିଅର ସମ୍ପୃକ୍ତ ଅଛି, ଜଙ୍ଗଲ ବିଭାଗ ଏହା ଝିଅର ସମ୍ପୃକ୍ତ ଅଛି, ସେଠୁ ହେବା ଦରକାର, ନହେଲେ ଆମେ ନ୍ୟାୟ ପାଉନୁ।